Hello everyone, welcome to Daily Learning. ଆଜି ଆମେ ଭିଡିଓରେ ଜିଓଗ୍ରାଫିର କେତେଟା MCQ ଡିସ୍କସନ କରିବାକୁ ଯାଉଛନ୍ତି। ଏଟା ହଉଛି ଆମ କ୍ଲାସ ନମ୍ବର 12। ୟା ପୂର୍ବରୁ ମୁଁ ଅଲରେଡି 11ଟା କ୍ଲାସ କରିସାରିଛି ଜିଓଗ୍ରାଫିର, ଯୋଉଟା କି ବିଏଡ୍ ରେ ଆସୁଥିବା ଯେତିକି ସବୁ କ୍ୱେଶ୍ଚନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ସିଟି, ଆରଆଇ, ଅମିନ ଏଇ ସବୁ ଏକ୍ସାମ ପାଇଁ ବି ଏଇ ଭିଡିଓଟି ବହୁତ ହେଲ୍ପଫୁଲ ହବ। ଯଦି ୟାର ପ୍ରିଭିୟସ ଭିଡିଓଟା ଦେଖିନାହାନ୍ତି ତାହେଲେ ଯାଇକି ପ୍ଲେଲିଷ୍ଟ ଚେକ୍ କରିକି ନିହାତି ଦେଖିନେବେ, ଆଉ ଏଟା ଅପକମିଂ ଏକ୍ସାମ ପାଇଁ ବହୁତ ହେଲ୍ପଫୁଲ ହବ। ଦେଖିବା ଆମର ଫାର୍ଷ୍ଟ କ୍ୱେଶ୍ଚନ କଣ ରହୁଛି। तो देखिए वर्ल्ड अर्थ डे इज ऑब्जर्व ऑन व्हिच डेट। ये जो वर्ल्ड अर्थ डे टा केबे पालन କରାଯାଏ ବୋଲି ପଚାରୁଛି। 21 ମାର୍ଚ୍ଚ, 5 ଜୁନ, 22 ଏପ୍ରିଲ ନା 1 ମେ। କେବେ କରାଯାଏ ନା 22 ଏପ୍ରିଲ ରେ ହିଁ କଣ କରାଯାଏ ନା ୱାର୍ଲ୍ଡ ଆର୍ଥ ଡେ କୁ ପାଳନ କରାଯାଏ। କେବେ ପାଳନ କରାଯାଏ ନା 22 ଏପ୍ରିଲ ରେ ହିଁ ୱାର୍ଲ୍ଡ ଆର୍ଥ ଡେ କୁ ପାଳନ କରାଯାଏ। ନେକ୍ସଟ କ୍वेଶ୍ଚନ ରେ ଦେଖିବା କଣ କହିଛି। ୱାର୍ଲ୍ଡ ୱାଟର ଡେ ଇଜ ଅବଜର୍ଭଡ ଅନ୍ व्हिच डेट। ୱାର୍ଲ୍ଡ ୱାଟର ଡେ ଟା କେବେ ପାଳନ କରାଯାଏ ବୋଲି ପଚାରୁଛି। ଅପସନ ଅଛି 20 ମାର୍ଚ୍ଚ, ଅପସନ 2 ରେ ଅଛି, ଅପସନ ବି ରେ ଅଛି 21 ମାର୍ଚ୍ଚ, ଅପସନ ସି ରେ 22 ମାର୍ଚ୍ଚ, ଅପସନ 3 ରେ 23 ମାର୍ଚ୍ଚ। ତ ଠିକ ଉତ୍ତର କୋଉଟା ହବ? ତ ଏଇ 22 ମାର୍ଚ୍ଚ ରେ ହିଁ କଣ କରାଯାଏ ନା ୱାଟର ଡେ ଟା ପାଳନ କରାଯାଏ। କେବେ ପାଳନ କରାଯାଏ? ଏଇ 22 ମାର୍ଚ୍ଚ ରେ ୱାର୍ଲ୍ଡ ୱାଟର ଡେ ପାଳନ କରାଯାଏ। नेक्स्ट क्वेश्चन द बायोस्फीयर रिफर्स टू। बायोस्फीयर କହିଲେ ତମେ କଣ ବୁଝ ବା ବାयोस्फीयर କହିଲେ କଣ ବୁଝାଯାଏ? This is the solid outer layer of the earth। earth ର ଯୋଉ solid layer ଟା ଅଛି ତାକୁ କୁହାଯାଏ। ଅପସନ ବି ରେ କହିଛି the layer of gases surrounding the earth। ଅପସନ ସି ରେ କହିଛି all parts of the earth where life exists ନା only aquatic life on earth। ବାୟୋସ୍ଫିୟର କହିଲେ କଣ ବୁଝେ ନା ବାୟୋସ୍ଫିୟର କହିଲେ all parts of the earth where life exists। ଯୋଉ ଆର୍ଥ ର ସବୁ ପାର୍ଟ କୁ କଣ କୁହାଯାଏ ନା ବାୟୋସ୍ଫିୟର ବୋଲି କୁହାଯାଏ। ତା ଭିତରେ ହାଇଡ୍ରୋସ୍ଫିୟର, ଲିଥୋସ୍ଫିୟର ଆଉ ବାୟୋସ୍ଫିୟର କହନ୍ତି। ହାଇଡ୍ରୋସ୍ଫିୟର, ଲିଥୋସ୍ଫିୟର, ଆଟମୋସ୍ଫିୟର ଏ ସବୁ ମିଶିକି ଥାଏ କୋଉଟାରେ ଏଇ ବାୟୋସ୍ଫିୟର, ଯୋଉଠି କି ଅଲ୍ ପାର୍ଟ ଅଫ ଦ ଆର୍ଥ ହ୍ୱେୟାର ଲାଇଫ ଏକ୍ସିଷ୍ଟ। ନେକ୍ସଟ କ୍ୱେଶ୍ଚନ ଯଦି କହିବା ତ ଲିଥୋସ୍ଫିୟର ରେଫର୍ସ ଟୁ। ଲିଥୋସ୍ଫିୟର କହିଲେ କଣ ବୁଝାଏ? ତ ଗ୍ୟାସେସ୍ ଲେୟର ଅଫ ଦ ଆର୍ଥ। ଆର୍ଥ ର ଗ୍ୟାସେସ୍ ଲେୟର କୁ କଣ କୁହାଯାଏ? ଆଟମୋସ୍ଫିୟର କୁହାଯାଏ। ତାହେଲେ ଏଟା ହେଇଗଲା କ୍ୟାନ୍ସର। ଦ ୱାଟର ବଡିଜ ଅଫ ଦ ଆର୍ଥ। ୱାଟର ବଡି କୁ କଣ କୁହାଯାଏ ନା ହାଇଡ୍ରୋସ୍ଫିୟର କୁହାଯାଏ। ତାପରେ କହିଛି ଦ ସଲିଡ ଆଉଟର ଲେୟାର ଅଫ ଦ ଆର୍ଥ ନା ଦ ଲେୟାର ହ୍ୱେୟାର ଲିଭିଂ ଅର୍ଗାନିଜମ ଏକ୍ସିଷ୍ଟ। ତାହେଲେ ଯୋଉ ଲିଥୋସ୍ଫିୟର କହିଲେ କଣ ନା ଦ ସଲିଡ ୱାଟର ଲେୟାର ସରି ଆଉଟର ଲେୟାର ଦ ସଲିଡ ଆଉଟର ଲେୟାର ହ୍ୱେୟାର ଲେୟାର ଅଫ ଦ ଆର୍ଥ। ତାର ଆର୍ଥ ର ଯୋଉ ସଲିଡ ଆଉଟର ଲେୟାର ଅଛି ତାକୁ ହିଁ କଣ କୁହାଯାଏ ନା ଲିଥୋସ୍ଫିୟର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା ଦ ହାଇଡ୍ରୋସ୍ଫିୟର ରେଫର୍ସ ଟୁ। ହାଇଡ୍ରୋସ୍ଫିୟର କହିଲେ କଣ ବୁଝ? ଦ ସଲିଡ ପାର୍ଟ ଅଫ ଦ ଆର୍ଥ। ଏଇଟା କଣ କୁହାଯାଏ ନା ଲିଥୋସ୍ଫିୟର କୁହାଯାଏ। ଏବେ ପଢିଲେ। ତାପରେ କହିଲେ କଣ ତ ଏୟାର ସରାଉଣ୍ଡିଂ ଦ ଆର୍ଥ। ଏଇଟା କଣ କୁହାଯାଏ? ଆଟମୋସ୍ଫିୟର କୁହାଯାଏ। ଆଉ ଅଲ୍ ୱାଟର ବଡି କୁ କଣ କୁହାଯାଏ ନା ହାଇଡ୍ରୋସ୍ଫିୟର କଣ କୁହାଯାଏ? ହାଇଡ୍ରୋସ୍ଫିୟର। नेक्स्ट क्वेश्चन द एटमॉस्फेयर रेफर्स टू। एटमॉस्फेयर कहले कौन बुझाए ना द ब्लैंकेट ऑफ गैसेस सराउंडिंग द अर्थ। जो गैस जति सब गैस रहिला सेटा को ही कौन कुआ जाए ना एटमॉस्फेयर बोली कुआ जाए। बुझियला ताले हम फास्ट पढ़िले कोन ना प्रथम जानले हाइड्रोस्फीयर। हाइड्रोस्फीयर कोन ना जति सब रोची जल ऑल वाटर बॉडी को कौन कुआ गला ना जो हाइड्रोस्फीयर कुआ गला। तापर लिथोस्फीयर को कौन ना जति सब सॉलिड रहिला ताको कौन कुआ जाए ना ताको लिथोस्फीयर कुआ जाए। आटमोस्फियर है जेतिक सब गैसेस रहिला सराउंडिंग अर्थ रहिला से ହେଲା आटमोस्फियर। ଆଉ all the parts of the earth ସେଟା ହେଲା ସବୁ ବାୟୋସ୍ଫିयर। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ୱାର୍ଲ୍ଡ ପପୁଲେସନ ଡେ ଅପସନ ର। ଏ ୱାର୍ଲ୍ଡ ପପୁଲେସନ ଡେ ଟା କେବେ ପାଳନ କରାଯାଏ ବୋଲି ପଚାରୁଛି। କେବେ ପାଳନ କରାଯାଏ? ଅପସନ ଏ ରେ ଅଛି 5 ଜୁନ, ଅପସନ ବି ରେ ଅଛି 8 ମାର୍ଚ୍ଚ, ଅପସନ ସି ରେ ଅଛି କଣ 11 ଜୁଲାଇ, ଅପସନ ଡି ରେ ଅଛି 22 ଏପ୍ରିଲ। ଏଠିକ ଉତ୍ତର କୋଉଟା ହବ ନା 11 ଜୁଲାଇରେ ହିଁ କଣ କରାଯାଏ ନା ୱାର୍ଲ୍ଡ ପପୁଲେସନ ଡେ ଟାକୁ ପାଳନ କରାଯାଏ। କେବେ ପାଳନ କରାଯାଏ? 11 ଜୁଲାଇରେ। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା ୱାର୍ଲ୍ଡ ଏନଭାୟରନମେଣ୍ଟ ଡେ ଇଜ ଅବଜର୍ଭଡ ଅନ୍। ୱାର୍ଲ୍ଡ ଏନଭାୟରନମେଣ୍ଟ ଡେ ଟା କେବେ ପାଳନ କରାଯାଏ ବୋଲି ପଚାରୁଛି। ଅପସନ ଏ ରେ ଅଛି 22 ଏପ୍ରିଲ, ଅପସନ ବି ରେ ଅଛି 5 ଜୁନ, ଅପସନ ସି ରେ ଅଛି 11 ଜୁଲାଇ, ଅପସନ ଡି ରେ ଅଛି 22। କୋଉଟା ହବ ନା ଏଇ 5 ଜୁନ ରେ ହିଁ କଣ କରାଯାଏ ନା ୱାର୍ଲ୍ଡ ଏନଭାୟରନମେଣ୍ଟ ଡେ ଟା ପାଳନ କରାଯାଏ। Next question, on the basis of the chemical composition, the earth is divided into। ये जो ଆମେ chemical composition ଦେଖିବା earth को ବା କହିପାରିବା ଆମେ earth को chemically କେତେ ଭାଗରେ ବିଭକ୍ତ କରାଯାଇଛି ବୋଲି
पचरा कर्ण केते भाग विभक्त करा ठीक उत्तर कोटा हबो ना ऑप्शन बी केते भाग विभक्त करा ना तीन भाग विभक्त करा कौन कौन ना गोटे रोज क्रस्ट आ गोटे होची मेंटल आ गोटे कोर एटा गोटे बहुत इंपोर्टेंट क्वेश्चन निहाती मन रखिबे कौन ना जदी पचारे अर्थ को केमिकली केते भाग विभक्त करा ना एटा तीन भाग विभक्त करा कौन कौन ना क्रस्ट मेंटल आ कोर the earth crust is otherwise known as जो केमिकली ଆମେ ଜାଣିଲେ କଣ ନା ତିନି ଭାଗରେ ବିଭକ୍ତ କରାଯାଇଛି ଗୋଟେ କ୍ରଷ୍ଟ ଗୋଟେ ମେଣ୍ଟାଲ ଆଉ ଗୋଟେ କୋର କ୍ରଷ୍ଟ କୁ କଣ କୁହାଯାଏ ନା କ୍ରଷ୍ଟ କୁ ଆଉ କଣ କୁହାଯାଏ ନା କ୍ରଷ୍ଟ କୁ କୁହାଯାଏ କଣ ନା ସିଆଲ କ୍ରଷ୍ଟ କୁ କଣ କୁହାଯାଏ ସିଆଲ ଅପସନ ଅଛି ସୀମା ଅପସନ ବି ରେ ଅଛି ନିଫେ ତାପରେ ଅଛି ସିଆଲ ତାପରେ ଅଛି କୋର କଣ କୁହାଯାଏ ନା ଏଇ ଯୋଉ କ୍ରଷ୍ଟ କୁ କୁହାଯାଏ କଣ ନା ସିଆଲ କାହିଁକି ନା ସିଲିକନ ଆଉ ଆଲୁମିନିୟମ ପରିମାଣ ଅଧିକ ଥିବାରୁ ତାକୁ କଣ କୁହାଯାଏ ସିଆଲ କିନା କୁହାଯାଏ ଏଟା କେତେ ପରସେଣ୍ଟ ଅଛି ନା ଓନ୍ଲି 1% ହିଁ ଅଛି ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା approximately what percentage of the earth total mass in the crust ଟା କେତେ ପରସେଣ୍ଟ ଅଛି ବୋଲି ସେ ପଚାରୁଛି ଯୋଉ ସିଆର ରହୁଛି ସିଲିକନ ଆଉ ଆଲୁମିନିୟମ କେତେ ପରସେଣ୍ଟ ରହୁଛି ନା ଏଟା 1% ହିଁ ରହୁଛି ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା the earth's mantle is otherwise known ଯେମିତି crust କୁ ଆମେ କଣ କହିଲେ ସିଆଲ କହିଲେ ଯୋଉଠି କି ସିଲିକନ ଆଉ ଆଲୁମିନିୟମ ର ପରିମାଣ ଅଛି ଏଟା କଣ କୁହାଗଲା ସିଆଲ କୁହାଗଲା ସେମିତି mantle କୁ ଆଉ otherwise କଣ କୁହାଯାଏ ନା mantle କୁ କୁହାଯାଏ କଣ ନା ସୀମା mantle କୁ କଣ କୁହାଯାଏ ସୀମା କୁହାଯାଏ କାହିଁକି ନା ଏଠି ସିଲିକନ ଆଉ magnesium ର ପରିମାଣ ଅଧିକ ଥିବାରୁ ହିଁ ଏଟାକୁ କଣ କୁହାଯାଏ ସୀମା କୁହାଯାଏ ଆଉ ହଉଛି crust କୁ କୁହାଯାଏ ସିଆଲ ଆଉ ଏଟା ରହୁଛି ସୀମା Next question. Approximately what percentage of the earth volume is the mantle? जो सीमा रहुची सिलिकन आ मैग्नीशियम बा mantle रहुची सेटा केते परसेंट रहुची ना एटा केते परसेंट रहुची ऑप्शन ए रे कहै 1% बी रे 50% सी रे 67% आ 4 रे रहुची 84% ठीक उत्तर कोटा हबो ना 84% रहुची कोटा ना mantle टा केते परसेंट रहुची 84% रहुची और जदि हमें देखिबा प्रत्येक पढ़थिले सियाल पढ़थिले सियाल रहुची 1% ଆଉ ସେଟା କେତେ କିଲୋମିଟର ଯାଏ ରହୁଛି ନା ସିଆଲ ଟା ରହୁଛି 0 ରୁ 35 କିଲୋମିଟର କେତେ କିଲୋମିଟର ରହୁଛି ନା 0 ରୁ ରହୁଛି 35 କିଲୋମିଟର କିନ୍ତୁ ଏଇ ଯୋଉ ମାଣ୍ଟା ଟା କେତେ ରହୁଛି ନା 35 ରୁ 35 ରୁ 29 କିଲୋମିଟର ପର୍ଯ୍ୟନ୍ତ ରହୁଛି ଏଇଟା କେତେ ରହୁଛି ଏଇଟା 35 ରୁ 29 କିଲୋମିଟର ପର୍ଯ୍ୟନ୍ତ ରହୁଛି next question approximately what percent of the earth mass is the core core ଯୋଉ ରହୁଛି core କୁ ଆଉ କଣ କୁହାଯାଏ core କୁ ଆଉ ଗୋଟେ କୁହାଯାଏ ନିଫେ କାହିଁକି ଏଠି ନିକେଲ ଆଉ ଫେରସ ର ପରିମାଣ ଅଧିକ ଥିବାରୁ ଏଠି କଣ କୁହାଯାଏ ନା ନିଫେ ବୋଲି କୁହାଯାଏ ଆଉ ହଉଛି ୟାର ପରିମାଣ କେତେ ରହୁଛି ନା ୟାର ପରିମାଣ ରହୁଛି ମାତ୍ର 15 କେତେ ରହୁଛି ମାତ୍ର 15% ରହୁଛି ଏଇ core ର ପରିମାଣ କୋର ପରିମାଣ ରହୁଛି କେତେ ନା 15% ଆଉ ମାଣ୍ଟାଲ ରହୁଛି 84% ଆଉ ହଉଛି କ୍ରଷ୍ଟ ରହୁଛି 1% ଆଉ ଯଦି ଆମେ ଦେଖିବା ଯଦି the earth's core is otherwise known as ଏଇ earth ର core କୁ ଆଉ କୋଉ ନାଁରେ ଜଣା ଅପସନ ଅଛି ସିଆଲ ଅପସନ ବି ରେ ଅଛି ସୀମା ଅପସନ ସି ରେ ଅଛି ନିଫେ ତାପରେ ଅଛି ଏଟା ଠିକ ଉତ୍ତର କୋଉଟା ହବ ନା ନିଫେ ଆମେ ଏଠି କଣ ପଢିଲେ ପଢିଲେ ଯଦି ଆର୍ଥ କୁ ଯଦି ନୁହଁ ସରି ଯଦି ଆର୍ଥ କୁ କେତେ ଭାଗରେ ବିଭକ୍ତ କରାଯାଇଛି ଆର୍ଥ କୁ କେମିକାଲି ତିନି ଭାଗରେ ବିଭକ୍ତ କରାଯାଇଛି ଗୋଟେ ହେଲା କ୍ରଷ୍ଟ ଆଉ ଗୋଟେ ମେଟାଲ ଆଉ ଗୋଟେ କୋର କ୍ରଷ୍ଟ କୁ ଆଉ କଣ କୁହାଯାଏ କ୍ରଷ୍ଟ କୁ ସିଆଲ କୁହାଯାଏ କାହିଁକିନା ଏଠି ସିଲିକନ ଆଉ ଆଲୁମିନିୟମ ର ପରିମାଣ ଅଧିକ ଥାଏ ତାପରେ ମେଟାଲ କୁ କଣ କୁହାଯାଏ ସୀମା କୁହାଯାଏ କାହିଁକିନା ଏଠି ସିଲିକନ ଆଉ ମାଗ୍ନେସିୟମ ର ପରିମାଣ ଅଧିକ ଥାଏ ତାପରେ ଆସିଲା କୋର କୁ କଣ କୁହାଯାଏ ନିଫେ କୁହାଯାଏ କାହିଁକିନା ଏଠି ନିକେଲ ଆଉ ଫେରସ ର ପରିମାଣ ଅଧିକ ଥାଏ ତାପରେ କ୍ରଷ୍ଟ କେତେ ପରସେଣ୍ଟ ଅଛି 1% ଅଛି ଆଉ ତାର ଯଦି ଆମେ ଦେଖିବା ରେଞ୍ଜ କେତେ ରହୁଛି ନା 0 ରୁ 35 କିଲୋମିଟର ପର୍ଯ୍ୟନ୍ତ ରହୁଛି ତାପରେ ମାଣ୍ଟାଲ ରହୁଛି ଯିଏକି 84% ରହୁଛି ଆଉ ତାର ଯଦି ଆମେ ଦେଖିବା ରେଡିୟସ କେତେ ରହୁଛି ନା 35 ରୁ 2900 ବା 35 ରୁ 29 କିଲୋମିଟର ରହୁଛି କେତେ ନା ମାଣ୍ଟାଲ ଆଉ ନିଫେ ରହୁଛି କେତେ ନା 29 ରୁ 35 କିଲୋମିଟର ପର୍ଯ୍ୟନ୍ତ କିଏ ରହୁଛି ନିଫେ ରହୁଛି ତ ଏଇଟା ସରିଲା ଆମେ କେମିକାଲ ଡିଭିଜନ ଆମେ ଜାଣିଗଲେ ତ ୟା ପର ଭିଡିଓରେ ଆମେ କଣ ଫିଜିକାଲ ଡିଭିଜନ ଅଫ ଆର୍ଟସ କୁ ଜାଣିବା ଯଦି ଭିଡିଓଟି ଭଲ ଲାଗୁଛି ନିହାତି ଲାଇକ୍ କରିବେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଥ୍ୟାଙ୍କ ୟୁ ଭିଡିଓଟି ପୁରା ଦେଖିଥିବାରୁ ଥ୍ୟାଙ୍କ ୟୁ